ନମସ୍କାର। କ'ଣ ଆପଣମାନେ ସୁରକ୍ଷିତ କି? ମୁଁ କହିବି, ବିଲକୁଲ ନୁହେଁ। କାହିଁକି ନା ବହୁତ ପୂର୍ବରୁ ଆପଣମାନଙ୍କୁ ଷଡ଼ଯନ୍ତ୍ର କରି ଜାତି ନୀତି ଆଧାରରେ ବାଣ୍ଟି ଦିଆଯାଇଛି, ଯାହାଫଳରେ ଆପଣମାନେ ଆପସ ଲଢ଼େଇରେ ସମୟ ଦେବେ, ସେ ଚାକିରି ହଉ କି ସଂରକ୍ଷଣ ହଉ। ସେଥିପାଇଁ ଆପଣ ଲଢ଼େଇ କରି କରି ସମୟ ଯିବ। ଆଉ ଆପଣଙ୍କୁ ସମୟ କେତେବେଳେ ମିଳିବ ଯେ ଆପଣମାନେ ଏକଜୁଟ ହେବେ ଏବଂ ଦେଶ ପାଇଁ ଚିନ୍ତା କରିବେ? ଯଦି ମୁସଲମାନ ତା ଧର୍ମ ପାଇଁ ଦୂରଦୃଷ୍ଟି, ଯଦି ଖ୍ରୀଷ୍ଟିଆନ ତା ଧର୍ମ ପାଇଁ ଦୂରଦୃଷ୍ଟି, ତାହେଲେ ମୁଁ ସନାତନୀ, ମୋ ଧର୍ମ ପାଇଁ ମୁଁ କାହିଁକି ନୁହେଁ? ଖାଲି ଏ କାମ କ'ଣ ମୋର, ଆପଣମାନଙ୍କର ନୁହେଁ? କେବେ ଚିନ୍ତା କରିଛନ୍ତି? ଯିଏ ବି ସୋସିଆଲ ମିଡିଆରେ ଆସିକି ଏସବୁ ସମୟ କାଢିକି ଏସବୁ କଥା କହୁଛି, କ'ଣ ପାଇଁ କହୁଛି, ଆପଣ କେତେବେଳେ ଚିନ୍ତା କରିଛନ୍ତି? ଯେଉଁମାନେ କୁହନ୍ତି ନିଜ କାମରେ ଧ୍ୟାନ ଦିଅ, ଯଦି ଏ ଭାରତ ମାତାର ପାଣି ପବନରେ ବଢି ମୁଁ ମୋ ଦେଶ ପାଇଁ ଚିନ୍ତା କରିବିନି, ତ ଚିନ୍ତା କରିବି କାହା ପାଇଁ? ଏ ପ୍ରଶ୍ନ ବି ଆପଣମାନଙ୍କୁ। ଦୁର୍ଭାଗ୍ୟବଶତଃ ହଉ କି ସୌଭାଗ୍ୟବଶତଃ ହଉ, କାଶ୍ମୀର ପହଲଗାଁଓ ନରସଂହାର ଯେ ଆମ ଭାରତୀୟ ମାନଙ୍କର ଆଖି ଖୋଲି ଦେଇଛି, ତାହା ନିଶ୍ଚିତ। କାହିଁକି ନା ଓଡ଼ିଶା ବାଲେଶ୍ୱରର ଝିଅ ଲଭ୍ ଜିହାଦରେ ପାକିସ୍ତାନରେ ବାହା ହେଇଛି ଆଉ ସେଠାର ନାଗରିକତା ମଧ୍ୟ ଗ୍ରହଣ କରିଛି, କିନ୍ତୁ ଆଜକୁ 30 ବର୍ଷ ହେଲା ରହୁଛି ଓଡ଼ିଶା ବାଲେଶ୍ୱରରେ। ପୂର୍ବ ସରକାର ଯେମିତି କଂଗ୍ରେସ ହଉ କି ବିଜେଡି ହଉ, ତାଙ୍କର ପ୍ରରୋଚନାରେ ଚାଲିଥିଲା ଆଖି ବୁଜା ସହାୟତା, ଯାହାକି ଏଇ ଯେମିତି ଭୋଟ ପରିଚୟ ପତ୍ର ଏବଂ ଆଧାର କାର୍ଡ, ରାସନ କାର୍ଡ ତାଙ୍କୁ ମିଳିସାରିଛି। ସେ ଝାରସୁଗୁଡ଼ା ହଉ କି କର୍ଣ୍ଣାଟକ ହଉ କି ବାଙ୍ଗାଲୋର ହଉ, ଆମର ଭାଇମାନେ ପାକିସ୍ତାନର ପତାକା ଧରିକି ପ୍ରତିବାଦ କରୁଥିବା ବେଳେ ଆମ ଦେଶର ନାଗରିକତାରେ ଥାଇ ମୁସଲମାନ ମହିଳାମାନେ ସେ ପତାକାକୁ ହାତରୁ ଛଡ଼େଇ ନେଇଛନ୍ତି, ତାହା ପୁଣି ଭାରତ ଦେଶରେ। ଦେଖନ୍ତୁ, ଦେଶଦ୍ରୋହୀମାନଙ୍କର କେତେ ପ୍ରାଦୁର୍ଭାବ। ଆଉ ପୁଣି ଆମ ଦେଶର ନାଗରିକତାରେ ଥାଇ ମଧ୍ୟ କିନ୍ତୁ ଆମେ କିଛି କରିପାରୁନେ। ଆମେ ଆଇନ କାନୁନରେ ବନ୍ଧା। ଯେମିତି ବାଂଲାଦେଶୀକୁ ଘଉଡ଼ଉଥିବା ବେଳେ ମହାରାଷ୍ଟ୍ରରେ ଆମର 12 ଜଣ ହିନ୍ଦୁ ଭାଇଙ୍କ ନାଁରେ ଏଫଆଇଆର ଦାଖଲ ହେଇଛି। ଦେଖନ୍ତୁ, କୋଉ ସ୍ତରରେ ଏସବୁ କାର୍ଯ୍ୟ, କେମିତି ଦେଶଦ୍ରୋହୀ କାମ ଚାଲିଛି, ଆପଣମାନେ ଚିନ୍ତା କରିବେ ବୋଲି ମୋର ଆପଣମାନଙ୍କୁ ଆଶା ବା ଅନୁରୋଧ।